हरिओम जजाग्रत दूरमुदैति दैवन्त दुसुप्तस्य तथैवैति दूरंगमं ज्योति खान ज्योति रे कंतन में मना शिव संकल्प मस्तु हरि हियो कालंदी कुलिया कदंब मुलिया केकी पुछ चारु चुलिया कजल कालिया काईच मालिया मणि मकर कुंडलिया कलित ललित पित दु कुलिया कलंक रहित कलायक रजित सुंदर मुख मंडलिया हे महाप्रभु जगन्नाथ तुम चरण कमल रे कोटि कोटि दंडवत तुम चरण कमल रे कोटि कोटि दंडवत प्रिय जगन्नाथ प्रेमी दिव्यात्मन महाप्रभु को सिंह द्वाररु अरुण स्तंभ निकटरु पतित पावन को पार्श्वरु प्रातः समय रे पुणी ज्येष्ठ मास शुक्ल पक्ष त्रयोदशी तिथि रे पुणी दोईता प्रवेश भली दिन रे कथा प्रवाह कार्यक्रम को आपण मानक स्वागत दिनटी आपणकर निश्चित भाव मंगलमय हो महाप्रभु श्री पतित पावन चरण कमल रे भक्तिपूत निवेदन एवं दर्शक बंधु आसतु आज कथा प्रवाह को आम आरंभ करवा आज सबुदिन भली आम गोटे मंदिर आज जीवा सबुदिन आम प्रातः समय रे श्री जगन्नाथ मंदिर परिसर भितरे आम गोटे गोटे मंदिर दर्शन करुचे आज सेमती गोटे मंदिर दर्शन करने को जीवा बेस कहीं ना से मंदिर आए अच्छा मान आम जीवन रंग बदली पुरुणा शत्रु मित्र परिणत हो जाए पुरुणा पाठ आपे आपे मन रही थरे पढ़िले से पाठ आदम भूली हेन पुरुणा रोग दूरे आपने आश्चर्य कौन एत कथा सब कहले हाँ आज्ञा आम आज दर्शन करवा पुराण नृसिंह मंदिर आपण मानक आगुरु थे आम अवगत होचे आपण मैंने भी जानी दर्शन कर स्थान तो आपण मैंने जानी महाप्रभु श्री जगन्नाथ दर्शन रे भक्त मैंने सिंहद्वार बेरिगेट बर्तमान रोकी बर्तमान बड़ दांड श्रीमंदिर पूरा चल चंचल गहल लगला बेरिगेट प्रस्तुत हो गला आपड़ देखिए मानते चली बेरिगेट कम टाउन थाना छक मान पाखर मैंने मार्केट छक तो कौन मार्केट छक आराम भक्त मैंने आसिक महाप्रभु दर्शन करेंगे कि सुंदर कथा अच्छे भक्त मैंने समस्ते बोधे मुनिया मार्च ठीक जगन्नाथ महाप्रभु जो स्नान बेदी थे वर्षा असराटे सका हो जाता कि लोक मैंने पूरा थंडा पड़ जाते ना तो प्राकृतिक वर्षा हम कौन तेरे आसतु जीवा आम पुराण नृसिंह मंदिर रसबंधु आप देखिए नृसिंह पुराण मंदिर कहीं नाला पुराण नृसिंह मंदिर नृसिंह तो नृसिंह पुराण नृसिंह कौन हाँ विभिन्न प्रकार आप देखिए पंडु नृसिंह अच्छा अर्थ पांडव मैंने पूजा करसिंह नृ धातु सिंह प्रत्यय हो नृसिंह आसी कथाटी नरसिंह नरसिम्हा नरहरी महाप्रभुं एक श्रेष्ठ नाम मशक समान रूप कपी धरी चले लंक लंक ही चले सुमिरी नरहरी संत तुलसी कथा नरहरी अर्थात हरि अर्थ मध्य सिंह हरिभाग श्रेष्ठ भाग सिंह भाग तेब पुराण नृसिंह मंदिर आम आगर अवगत हो दक्षिण द्वार रे आपण माने पाइबे पुराण नृसिंह मंदिर अष्टादश पुराण विषय में आम आगर अवगत होचे अष्टादश पुराण किंतु एक श्रेष्ठ कथा अष्टादश पुराण भितर एक अनन्य पुराण आसती जहाँ नाम नृसिंह पुराण वेदव्यास लेखार छोट हेले पितामर पंडा लेखार कृष्ण वल्लभ मिश्र घरे जो जन्म नहीं सात खंड से नृसिंह पुराण ओडिया ओडिया कौथे कम नुहति सारा भारत बुली आसवे पृथ्वी कथा किए पचारे एत मानने विधर्मी पाश्चात्य लोक मानने बापार माँ हिसाब नहीं कहले खराब भाव पुणी हम से जहाँ भी हो सही तो ओनली हिंदुजार आलाउड मंदिर भितर प्रवेश कहीं ना कि
ଓନ୍ଲି ହିନ୍ଦୁଜାର ଆଲାଉଡ଼ ସିଧା ଗୋଟିଏ ବାଟ। ତା ପାଇଁ ଯେତେ ମୁଦା ଆସୁଛି ଆସୁ, ଯେତେ ତର୍କ ଆସୁଛି ଆସୁ, ଯେତେ ବିତର୍କ ଆସୁଛି ଆସୁ, ଯେତେ ସମ୍ପର୍କ କଟୁଛି କଟୁ, ଯେତେ ପ୍ରକାର ଯାହା କିଛି ସବୁ ହେଉଛି ହଉ, ନୋ ଟେନସନ। ପ୍ରଥମ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରୀତି ଯାହା ଏକମାତ୍ର ଶ୍ରୀକ୍ଷେତ୍ର ପୁରୀରେ ଦେଖାଯାଏ। ଯଦିଓ ଭାରତ ପ୍ରଧାନ ମାନେ ଭାରତ ଦେବ ପ୍ରଧାନ ଦେଶ, ଭାରତ ଦେବ ପ୍ରଧାନ ଦେଶ ହେଲା ବେଳେ ଶ୍ରୀକ୍ଷେତ୍ର ଓଡ଼ିଶା ବେଦ ପ୍ରଧାନ ଦେଶ, ଓଡ଼ିଶା ବେଦ ପ୍ରଧାନ ଦେଶ ହେଲା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୀତିନୀତି ପ୍ରୀତି ସମ୍ପ୍ରୀତି ଏ ସବୁର ଉର୍ଦ୍ଧ୍ୱରେ ଦେବ ବେଦ ସମନ୍ୱୟରେ ସ୍ୱୟଂ ପ୍ରଣବ ପୁରୁଷ। ସେଥିପାଇଁ ବିଶ୍ୱର ପ୍ରଥମ ସାହିତ୍ୟ ବେଦ କୁହାଯାଏ ରଚୟିତା ବ୍ୟାସଦେବ ନାହିଁ, ବେଦ ବେଦବ୍ୟାସ, ଅର୍ଥାତ୍ ଏଠି ବ୍ୟାସଙ୍କ ପ୍ରାୟକରୁ ବେଦଙ୍କ ଉତ୍ପତ୍ତି। ଆଶ୍ଚର୍ଯ୍ୟ ଲାଗୁନି କଥାଟି, ଅତି ଗୁରୁତ୍ୱପୂର୍ଣ୍ଣ କଥା, ବ୍ୟାସଙ୍କ ପ୍ରାୟକରୁ ବେଦଙ୍କ ଉତ୍ପତ୍ତି। କେମିତି ଆମେ ଆସିବା ପୁରାଣ ଆଡ଼କୁ, କିନ୍ତୁ ଯେହେତୁ ଆମେ ବେଦରୁ ଯଦି ଆମେ ନ ଆସିବା ପୁରାଣ ପାଖରେ ପହଞ୍ଚି ପାରିବା ନାହିଁ। ସରଳ କ'ଣ ଆପଣ ଚିନ୍ତା କରନ୍ତୁ, ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦା ଶିବ ତସ୍ମାତ୍ ସର୍ବପ୍ରୟତ୍ନେନ ବେଦମେବ ସଦା। ଏଇଠି ରହିଗଲା, ସଦା ଏଠି ରୋକି ଦେଉଛି। କାହିଁକି ରୋକିଲି କହିଲେ, ଏଠି ଦର୍ଶନରେ ଆପଣ ଯେତେବେଳେ ପୁସ୍ତକ ଧରିବେ ସେଠି ଲେଖା ହେଇଛି ସଦା ପଠେ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସମୟରେ ଆମେ କହୁଛେ ଆଉ ପଠେତ୍ କହିବାନି, କାରଣ ଆମେ ଏଇନେ ପାଠ କରିବାନି। ଗ୍ରନ୍ଥମାନେ ଏଇଥିପାଇଁ ଆମେ କାହିଁ କହିଲେ, ପଢ଼ୁଥିବା ପାଠ ମନେ ରହିବ। କେମିତି ମନେ ରହିବ ନା, ତାର ଶୈଳୀ ଦରକାର। ଆମେ ବର୍ତ୍ତମାନ ସିଂହଦ୍ୱାର ଆମେ କହୁଛେ, ଆମେ ସିଂହଦ୍ୱାର ବେଦ ପାଠ କରିବାନି। କେଉଁ ହିସାବରେ ଆମେ ମନ୍ତ୍ରଟି ପାଠ କରିବା ଯେ ସଦା ପଠେ, ଏଇଠି ହେଇଯାଏ। ତେଣୁ ସ୍ଥାନ କାଳ ପାତ୍ର ଦେଖି ଯେମିତି ଯିବାକୁ ହୁଏ ସେମିତି ପୌରାଣିକ ଦର୍ଶନରୁ ହିଁ ତାହା ଆନିତ। ସଦା ସ୍ମରେ, ଆମେ ବେଦଙ୍କୁ ସ୍ମରଣ କରୁଛୁ, ମନ ଭିତରେ ପାଠ ଚାଲିଲା, ଆଉ ଉଚ୍ଚ ସ୍ୱରରେ ପାଠ କରିବା କିଛି ଆବଶ୍ୟକ ନାହିଁ। ତେବେ କଥା ଏଠି ସ୍ମରେତ ଆଉ ପଠେତ୍ର ବିଷୟ ଆଲୋଚନା ନୁହେଁ, ଆଲୋଚନା କେଉଁଠି ନା ବେଦ ଶିବ ଶିବ ବେଦ। ଆପଣ ଚିନ୍ତା କରନ୍ତୁ କଥାଟି, ବି ଧାତୁରୁ ବେଦ ଶବ୍ଦର ଉତ୍ପତ୍ତି, କିନ୍ତୁ ଏଇଠି ଗୋଟିଏ ସେ କୁହାଗଲା କ'ଣ ନା, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯିଏ ଅଦ୍ୱୈତବାଦୀ, ସେ କ'ଣ କଲେ ନା, ବଢ଼ିଆ ସୁନ୍ଦର କଥାଟି ଦେଖି, ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଶ୍ରୁତି ସ୍ମୃତି ପୁରାଣ କଥାଟି କେତେ ଗୁରୁତ୍ୱର କଥା ଦେଖନ୍ତୁ, ଆଲୋଚନା ତ ସବୁଦିନ ହେଉଛି, କଥା ତ ଆମେ ସବୁଦିନ ଶୁଣୁଛେ, କିନ୍ତୁ ଯେହେତୁ ପୁରାଣ ନୃସିଂହ ମନ୍ଦିରକୁ ଆମେ ଯିବା, ସେ ମନ୍ଦିରକୁ ଗଲେ ଆମର ଏତେ ଉପକାର ହେବ, ଏହା ବୋଧର କାରଣ କ'ଣ? ପୁଣି ଯେଉଁ ନୃସିଂହ ଉପାସନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ନୃସିଂହ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଜଣେଇ ଦେଇଛନ୍ତି ଯେ ମୁଁ ସାଧାରଣ ଦାରବ ବିଗ୍ରହ ନୁହେଁ, ବି ଏ ଯେଉଁ କାଠର ମୂର୍ତ୍ତି ନୁହେଁ, ନୃସିଂହ ରୂପରେ ମହାପ୍ରଭୁ ସେଇଥିପାଇଁ ଦର୍ଶନ ଦେଲେ, ନହେଲେ ଭୟଙ୍କର ମୂର୍ତ୍ତିର ଦର୍ଶନ ଦେବା କିଛି ଆବଶ୍ୟକ ନଥିଲା। କାରଣ ମୁଁ ସନ୍ଥଙ୍କ ପାଇଁ ସନ୍ଥ, ଦୁଷ୍ଟଙ୍କ ପାଇଁ ମୁଁ ମହାଦୁଷ୍ଟ, ତେଣୁକରି ମହାପ୍ରଭୁ ନୃସିଂହ ରୂପ ଧାରଣ କରିଥିଲେ। ତେବେ ବେଦଙ୍କର ଅନ୍ୟ ନାମ ସ୍ତୁତି, ଯାହା ଶୁଣି ଶୁଣି ମନେ ରୁହେ, ଆପଣ ବେଦ ପଢ଼ୁନାହାନ୍ତି ମନେ ରହିବନି ସଦାବେଳେ, ଖାଲି ପଢ଼ିଲେ, କିନ୍ତୁ ଜଣେ ପଢ଼ୁଛି ଶୁଣିବେ ତାହା ଆହୁରି ସରଳ ଭାବରେ ମନେ ରହିବ। ତେଣୁ ସାଙ୍ଗମାନେ କ'ଣ କରନ୍ତି ପାଠପଢ଼ାରେ, ଯେଉଁ ଘରେ ଆମେ ପିଲାମାନେ ଧରି ନିଅନ୍ତୁ, ଗୋଟେ ପିଲା ପାଠ ପଢ଼ୁଛି, ସ୍କୁଲରେ ପାଠ ପଢ଼ା ହେଉଛି, ମାସ ଭିତରେ ସମସ୍ତେ ପଢ଼ିବା ଭିତରେ କ'ଣ ହୁଏ ନା, ଜଣେ ପଢ଼ିବେ ଆଉ ଜଣେ ଶୁଣିବେ। ଜଣେ ବକ୍ତା ଅପେକ୍ଷା ଶ୍ରୋତା ଏଇଥିପାଇଁ ମହାନ, ସେମାନେ ଭଲ ଭାବରେ ମନ ଦେଇ ଶୁଣନ୍ତି, ମନ ଦେଇକି ଶୁଣନ୍ତି। ଗୋଟେ ଜାଗାରେ ପୁରାଣ ଚର୍ଚ୍ଚା ଚାଲିଛି, ସତ୍ସଙ୍ଗ ଚାଲିଛି, ଜଣେ ସେଠ୍ ଜୀ ବସିଛନ୍ତି,
ତେଣୁ ଯେତେବେଳେ ସେଠି ଜଣକ ବସିଛନ୍ତି ତାଙ୍କ ତଳେ ଘୁମ ଆସି ଯାଇଛି ମାନେ କେତେବେଳେ କିନ୍ତୁ ଏପଟେ ଚାଲିଛି ସବୁ କଥା ଚାଲିଛି ପ୍ରବାହ କଥା ଚାଲିଯିବା ଭିତରେ ସେତେବେଳକୁ ଜଣେ ଆସିକି ତାଙ୍କ ଦୋକାନ ଅଛି ସେ ଜଣେ ଆସିକି ସଉଦା କଥା ପଚାରୁଛନ୍ତି ବା ୟାର ମୂଲ୍ୟ କେତେ ଇଏ ସେ ମୂଲ୍ୟ କହିବା ଭିତରେ ନାଇଁ ନାଇଁ ହେଇପାରିବନି ଏତେ ପଇସା ମୁଁ ଦେଇପାରିବିନି ଗରାକ ଆଗକୁ ପଳେଇଛନ୍ତି ଗରାକ ଟିକେଟ ଆଗକୁ ପଳେଇଲା ବେଳକୁ ନାଇଁ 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 ଠିକ୍ ଅଛି ମୁଁ ଦେବି ଆସ ନିଅ ନେଇକି ଗଲା ବେଳକୁ ଦୁଇ ସାଙ୍ଗ ସେଠି କିଏ ଆସିଛନ୍ତି ତା ଭିତରେ ତାଙ୍କର ସେ ସାର୍ଟ ଫାଡ଼ି ଦେଇଛନ୍ତି ଏ ଯେଉଁ ସାର୍ଟ ଫାଡ଼ିବା ଦୃଶ୍ୟ ସ୍ୱପ୍ନରେ ତାଙ୍କ ଆଗରେ ଯିଏ ବସିଛି ସେ ତାଙ୍କ ସାର୍ଟ ଫାଡ଼ି ସାରିଲେଣି ଆରେ ଇଏ ଘଟଣା କ'ଣ ଖୁସିରେ କିନ୍ତୁ ଯେତେବେଳେ ସାମ୍ନାବାଲା କହିଲେ ଭାଇ ତମେ କ'ଣ ନା କ'ଣ ହେଲା ଭାଇ ମୁଁ ବେପାର କରୁଛି ନା ଏଠି ବା ସତ୍ସଙ୍ଗ ଚାଲିଛି ନା ସତ୍ସଙ୍ଗ ତା ଦିନରେ ବସିକି ଏଠି ସତ୍ସଙ୍ଗରେ ବସିକି ତମେ ସ୍ୱପ୍ନ ଦେଖୁଛ ତେଣୁ ଏଇଭଳି ଯଦି ଆମେ ଶୁଣିବା ତାହେଲେ ଆମର କିଛି ମନେ ରହିବନି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା କିନ୍ତୁ ଶୁଣିବାର ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖି ଯଦି ବାରମ୍ବାର ଆମ କାନରେ ବାଜୁଛି ତାକୁ ଶୁଣି ଶୁଣିକି ମନେ ରହିଗଲା ପରେ ତାହା କ'ଣ ହୋଇଥାଏ ସ୍ମୃତିରେ ପରିଣତ ହୋଇଥାଏ ତେଣୁ ଶ୍ରୁତି ଶ୍ରୁତିରୁ ସ୍ମୃତି ସ୍ମୃତିରୁ ପୁରାଣ ଆହୁରି ସରଳ କରିବା ପାଇଁ ତେଣୁ ବେଦଙ୍କର ଅନ୍ୟ ନାମ ଶ୍ରୁତି ବ୍ୟାସଦେବ ଶୁଣି ଶୁଣିକି ତାକୁ ଲିପିରେ ପରିଣତ କରିଥିବାରୁ ବ୍ୟାସଦେବଙ୍କ ସାରେ ସ୍ମୃତି ତାପରେ ସେ ବେଦକୁ ସରଳ କରିବା ପାଇଁ ଆରମ୍ଭ କଲେ ଅଷ୍ଟାଦଶ ପୁରାଣ ଅଷ୍ଟାଦଶ ପୁରାଣ ଆଣିକି ଯିବାନି ଆମେ ଅଷ୍ଟାଦଶ ପୁରାଣ ଅଷ୍ଟାଦଶ ଉପପୁରାଣ ଗତ ଅଧ୍ୟାୟରେ ଆମେ କହିଛେ ଏଇ କଥା ଗତଥର ଆମେ ଏଇ କଥା ଆଲୋଚନା କରିଛେ ନୂଆ କଥା କ'ଣ ଆସିବ କାରଣ ମୁଁ ଜାଣିଛି ଭଲ ଭାବରେ ଆପଣ ଥରେ ଦେଖିଦେବେ ଆରେ ଇଏ ପରା ପଣ୍ଡିତ କହିଥିଲେ ଆଉ ଥରେ କ'ଣ ସେ କହିଛନ୍ତି ଯଦି ସେଇ କଥା ଶୁଣିଦେବେ ସାଙ୍ଗେ ସାଙ୍ଗେ ଆପଣ ଓଭରଟେକ୍ କରିଯିବେ ଚ୍ୟାନେଲ ଚେଞ୍ଜ କରିଦେବେ ନହେଲେ ୟୁଟ୍ୟୁବରେ ହଟିଯିବେ ତେଣୁ ଆମେ ସେଡ଼ିଯିବେ କିନ୍ତୁ ଯଦି କିଛି ନୂତନତ୍ଵ ଥିବ ତାହେଲେ କହିବେ ନାଇଁ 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 ସେ ସେଇଟା ଗୋଟେ ପ୍ରକାର କହିଥିଲେ ଏଇଟା ଆଉ ଗୋଟେ ପ୍ରକାର ମାନେ ଆମମାନଙ୍କର ପ୍ରୟାସ ଚେଷ୍ଟା କରୁଛୁ କାରଣ ସବୁଦିନ ଲାଇଭ୍ ହୁଏ ସବୁଦିନ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ସବୁଦିନ ସିଧା ପ୍ରସାରଣରେ ଯଦି ତତ୍ତ୍ୱଭିତ୍ତିକ ତାତ୍ତ୍ୱିକ ଭିତ୍ତିକ ଦିଆଯାଏ ମାନେ ବଡ଼ ବଡ଼ ମାନେ ଯାହାଙ୍କୁ କହନ୍ତି ବିଦ୍ୱାନ ଆଣ୍ଠେଇ ପଡ଼ିବେ କାହିଁକି ଆଣ୍ଠେଇ ପଡ଼ିବେ ନା ସେ ଗହନ ପାଠ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାଠ ହିଁ ସେଇ କିନ୍ତୁ ତାକୁ ଯଦି ଆପଣ ସରଳ ମାର୍ଗରେ ନେବେ ଭକ୍ତି ମାର୍ଗରେ ନେବେ ବର୍ଷ ବର୍ଷ କ'ଣ ମଲା ପର୍ଯ୍ୟନ୍ତ ଆପଣ ସଦାବେଳେ ମୁଣ୍ଡିଆ ମଟେଇ ପ୍ରଭୁ ମୋର ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ମୁହଁ ଚାଲୁଥିବା ମୁଁ ତମରି କଥା କହୁଥାଏ ଇଏ ହେଉଛି ମହାପ୍ରଭୁଙ୍କ ପାଖର କଥା ଇଏ ହେଉଛି ଭକ୍ତି ମାର୍ଗରେ ଏବେ କଥା କ'ଣ ନା ନୃସିଂହ ଯେଉଁ ପୁରାଣ ନୃସିଂହ ମନ୍ଦିର କଥା ଆସିଛି ସେ ସ୍ଥାନରେ ଦକ୍ଷିଣ ଦ୍ୱାରରେ ନୃସିଂହ ଉପାସକ ବିଶେଷତଃ ଭାବରେ ଆପଣ ଦକ୍ଷିଣାଚାର ନୀତିରେ ମଧ୍ୟ ପାଇବେ କାରଣ ନୃସିଂହଙ୍କ ଜନ୍ମ ଚତୁର୍ଦ୍ଦଶୀ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶଙ୍କରଙ୍କ ଆବିର୍ଭାବ ମଧ୍ୟ ଚତୁର୍ଦ୍ଦଶୀ ତେଣୁ ଇଏ ଚତୁର୍ଦ୍ଦଶୀ ତିଥିଟି ଇଏ ଉଭୟଙ୍କ ନାମରେ ହିଁ ମାନେ ପ୍ରାଯୁଜ୍ୟ କରାଯାଉଛି ତାପରେ ପୂର୍ଣ୍ଣମୀ ତାର ଇଷ୍ଟ ହେଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ଏବଂ ଶିବ ଚତୁର୍ଦ୍ଦଶୀ ଇଏ ଉଭୟକୁ ଦେଖିଲା ବେଳେ ଶିବ ଯେମିତି ଆଶୁତୋଷ ନୃସିଂହ ଭଗବାନ ସେମିତି ଉଗ୍ର ନୃସିଂହ ଏବଂ ଶାନ୍ତ ନୃସିଂହ ଏତଦ୍ ବ୍ୟତୀତ ସେ ନୃସିଂହ ଭଗବାନଙ୍କ ନାମ ନେଇ ଜମି ସଂଖ୍ୟା 245ରେ ନୃସିଂହ ମନ୍ଦିର ଅବସ୍ଥିତ ଆମେ ଜାଣିଛେ ଆମେ ସେ ଜମି ମାପିବାକୁ ଯିବାନି କି ଆମର ସେଠି କେତେ ନମ୍ବର ପ୍ଲଟରେ ତାକୁ କେହି କିଣାବିକା କରିବାନି ଏସବୁ ଆମର କିଛି ଆବଶ୍ୟକ ନାହିଁ କ'ଣ କରିବା ତାକୁ କିନ୍ତୁ ଆମେ ଗଲେ ଦେଖିବା ନୃସିଂହ ମନ୍ଦିରରେ ମହାପ୍ରଭୁ ଅଛନ୍ତି ଆଗ ମୁଣ୍ଡିଆଟିଏ ମହାପ୍ରଭୁଙ୍କୁ ନୃସିଂହ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିବା ମୁଣ୍ଡିଆଟିଏ ମାରି ସାରିଲା ପରେ କ'ଣ କରିବା ଦେଖିବା ସେଇଠି ଆଉ କିଏ ଅଛନ୍ତି ଆଗ ଇଷ୍ଟଙ୍କ ମୁଣ୍ଡିଆ ହେଇଗଲା ଯେମିତି ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଆପଣମାନେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି ଆଗ ଦର୍ଶନକୁ ହାତ ଟେକି ଦେଉଛନ୍ତି ମୁଣ୍ଡିଆ ମାରୁଛନ୍ତି କିଏ ଗଡ଼ିଯାଉଛି କିଏ ପଡ଼ିଯାଉଛି ସେ ଯାହା ବି ହେଉ କିନ୍ତୁ ଯେମିତି ଜଗନ୍ନାଥଙ୍କ ଦର୍ଶନ ସରିଯାଉଛି ତାପରେ ଆମେ କ'ଣ କରୁଛେ ନା ପାର୍ଶ୍ୱ ଦେବଦେବୀଙ୍କ ଆଡ଼କୁ ଆମର ଆଖି ବୁଲୁଛି ଆମେ ଚାହୁଁଛେ କେଉଁଠି ଅଛି ଆଉ କିଏ ସେ ଦର୍ଶନ କଲେ ସେମିତି ସେଇଠି ଚାହିଁଦେଲା ବେଳକୁ ଆପଣ ପାଇବେ କାହାକୁ ପ୍ରଥମତଃ ଏକ ଶ୍ରେଷ୍ଠ ଦର୍ଶନ ପରୀକ୍ଷିତଙ୍କୁ ଆଉ ଶୁକଙ୍କୁ ଶୁକମୁନିଙ୍କି ପାଇବେ ପରୀକ୍ଷିତଙ୍କୁ ପାଇବେ ଯାହା ଭାଗବତଙ୍କର ସ୍ୱତନ୍ତ୍ର ସେ ତେଣୁକରି
ଭାଗବତରେ ବାଗିଶ ୟସ୍ୟ ବଦନେ ଲକ୍ଷ୍ମୀ ରକ୍ଷସ୍ୟ ବକ୍ଷସି ୟସ୍ୟସ୍ୟ ବକ୍ଷସି, ଅର୍ଥାତ୍ ଏଠି ଲକ୍ଷ୍ମୀ ନୃସିଂହଙ୍କ କଥା ତାପରେ ପ୍ରଥମେ ଶ୍ରୀଧର ସ୍ୱାମୀଙ୍କ ପ୍ରସଙ୍ଗରେ ଆସେ। ଦ୍ୱିତୀୟତଃ ଆପଣମାନେ ଦେଖିବେ ସନ୍ଥ ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆ ଭାଗବତର ପ୍ରଚଳନ କଲେ ସିଏ ମଧ୍ୟ ବହୁ ଗହନ ପାଠ ସମର୍ଥ ଜଗନ୍ନାଥ ଦାସ କାହିଁକି ଓଡ଼ିଆ ଭାଗବତର ରଚନା କଲେ, କାରଣ ତତ୍କାଳୀନ ସମୟରେ ବେଦ ଦୁରୁହ ବ୍ୟାପାର ହେବାରୁ ଯେମିତି ପୁରାଣମାନେ ମାନେ ସୃଷ୍ଟି ହେଲେ ବେଦବ୍ୟାସ ପୁରାଣମାନେ ସବୁ ସଂସ୍କୃତରେ ଥିବାରୁ ତାକୁ ବୁଝିବା କଷ୍ଟସାଧ୍ୟ ହେବାରୁ ମାଙ୍କ ନିର୍ଦ୍ଦେଶରେ ସନ୍ଥ ଜଗନ୍ନାଥ ଦାସ ପୁରାଣ ଆରମ୍ଭ କଲେ, ଯାହାକି ଭାଗବତ ଓଡ଼ିଆରେ ଆରମ୍ଭ। କେଉଁଠୁ କଲେ? ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଚିନ୍ତା କଲେ ନମରୁ ଆରମ୍ଭ କଲେ, ପୁଣି କେଉଁଠି ନା ନୃସିଂହଙ୍କ ପାଖରେ ଆରମ୍ଭ। ତେଣୁ ଏଇଭଳି 18 ପୁରାଣ ବିଶେଷ ଭାବରେ ନୃସିଂହଙ୍କ ପାଖରେ ପାଠ କରାଯାଉଥିବାରୁ, ବିଭିନ୍ନ ପ୍ରକାର ପୁରାଣ ମହାପ୍ରଭୁଙ୍କ ପାଖରେ ପାଠ କରାଯାଉଥିବାରୁ ସେ ସ୍ଥାନଟିର ନାମ ସନ୍ଧ୍ୟା ସମୟରେ ପୁରାଣ ନୃସିଂହ ମନ୍ଦିର। ଦ୍ୱିତୀୟତଃ ପୁରାଣ ନୃସିଂହ ମନ୍ଦିରକୁ ଯଦି ଆମେ ଯିବା ମୁଣ୍ଡିଆଟିଏ ମାରିବା ସେ ସ୍ଥାନରେ ଟିକେ ବସିକରି, 18 ପୁରାଣ ପାଠ କରିବାକୁ ଆମ ପାଖରେ ସମୟ ନାହିଁ। ନାହିଁ ନାହିଁ, କିଏ କ'ଣ କରିବ? ଆମେ ତ ହାଇ ମନି ଇଜ୍ ମାଇ ହାର୍ଟ, ହାର୍ଟ ଇଜ୍ ମାଇ ମନି ଆମେ ହେଉଛେ, ଆଉ ଆମେ କ'ଣ କରିବା? ଯାହାର ଯେତେ ଅଛି ତାକୁ ତ ସେତେ ଆବଶ୍ୟକ, ଆବଶ୍ୟକ କେମିତି ନ ହେବ ଯେ? ଯାହାର ଯେତେ ଅଛି ତାର ସେତେ ଆବଶ୍ୟକ, ଏ କିଛି ବଡ଼ କଥା ନୁହଁ, ନୂଆ କଥା ନୁହଁ, ଏଥିରେ କିଛି ହସିବାର କଥା ନାହିଁ କି ଏଥିରେ ଈର୍ଷା କରିବାର କଥା କିଛି ନାହିଁ। ଆରେ ଯେତିକି ଯାହାର ଅଛି ସେତିକି ଖର୍ଚ୍ଚ କରୁଛି ନା, ରଖୁଛି କେତେ ରଖିବ? ତେଣୁ ଯାହାର ଯେତେ ଅଛି ତାର ସେତେ ଆବଶ୍ୟକ, ଯାହାର କିଛି ନାହିଁ ତାର କିଛି ନାହିଁ, କିଛି ଆବଶ୍ୟକ ନାହିଁ। ଯେତନା କପଡ଼ା ଏତନା ଶୀତ, ନେଇ କପଡ଼ା ତ ନେଇ ଶୀତ। ଆମମାନେ ସବୁ ଚାରି ଚାରିଟା ପିନ୍ଧିକିରି ବୁଲିବା ଶୀତ ଦିନରେ, ଅଥଚ ପଶୁମାନଙ୍କୁ ଦେଖିବେ ତାଙ୍କର ପାଖରେ ପକାଇ କ'ଣ ଅଛି ବସ୍ତ୍ର? କ'ଣ ଅଛି? ଗୋଟେ ଗାଈଟେ ବୁଲୁଛି, ବଳଦଟେ ବୁଲୁଛି, ଷଣ୍ଢ ବୁଲୁଛି, କ'ଣ ବସ୍ତ୍ର ଅଛି? ମହାପ୍ରଭୁ ତାକୁ ସେ ଶକ୍ତି ଦେଇଛନ୍ତି, ଏ ଶକ୍ତି ମହାପ୍ରଭୁ ତା ପାଖରେ ଦେଇଛନ୍ତି, ତା'ର ଭାର ମହାପ୍ରଭୁ ଗୁହାଉଛନ୍ତି। ଆପଣ ଟିକେ ଚିନ୍ତା କଲେ, ତାର ପୁଣି ତ ଜୀବନ ଅଛି, ତା କ୍ଷୀର ଖାଇକି ଆମେ ମଣିଷ ହେଉଛେ, ବଡ଼ ମଣିଷ ହେଉଛେ। ଗୋଟେ ଗାଈ ଶୁଖିଲା ନଡ଼ା ଖାଇବ, ଆମକୁ ମାନେ ଖାଣ୍ଟି ଦୁଗ୍ଧ ଦେବ, ଆମେ ତାକୁ ଦେଖିକିରି ଆମେ ପୁଣି ମଣିଷ ହେବା, ଏହାର ଅର୍ଥ କ'ଣ? କିନ୍ତୁ ଆମେ ବସ୍ତ୍ର ପିନ୍ଧିବା ଶୀତ ଦିନ, ଆମକୁ ଖରା ଗରମ, ଆମଠୁ ଝାଳ ବୋହିଯାଉଛି, କିନ୍ତୁ ତାକୁ ଦେଖିଲେ ମହାପ୍ରଭୁ ସେ ଦାୟିତ୍ୱ ବହନ କରୁଛନ୍ତି। ମହାପ୍ରଭୁ ଦେଇଛନ୍ତି ସେ ଶକ୍ତି, ସହିବାର ଶକ୍ତି। ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ତେଣୁ ମହାପ୍ରଭୁ ଶ୍ରୀ ନୃସିଂହଙ୍କ ପାଖରେ, ନୃସିଂହଙ୍କ ଉପାସନା ଯେହେତୁ ଭାରତର ଏକ ପ୍ରାକ୍ତନ ଉପାସନା ଏବଂ ଖମ୍ବ ଉପାସନା, ଯେଉଁଠି କିଛି ଜାଗାରେ ଆପଣ ମହାପ୍ରଭୁ ଖମ୍ବରୁ ବାହାରିବା କଥା ଆସିଛି, ଖମ୍ବେଶ୍ୱରୀ ନାମରେ ବିଭିନ୍ନ ସ୍ଥାନରେ ମଧ୍ୟ ଖମ୍ବକୁ ରଖି ପୂଜା କରନ୍ତି, କିଛି କାଠ ଗଣ୍ଡିକି ପୋତିକି ମଧ୍ୟ ଲୋକମାନେ ମାରାଙ୍ଗୁରୁ ବା ମହାପୁରୁ କହିକି ପୂଜା କରନ୍ତି। ଏବେ ଆସୁଛି ରଥଯାତ୍ରା ଆଗକୁ, ଆପଣମାନେ ଦେଖିବେ ପଶ୍ଚିମ ଓଡ଼ିଶାରେ ବଢ଼ିଆ ଭାଗରେ ଖମ୍ବେଶ୍ୱରୀ ଖମ୍ବ ପୋତିକିରି ପୂଜା କରିବେ, କାଠ ଗଣ୍ଡିକି ପୋତିକିରି, ଆଉ ପୋତିକି ତା ଭିତରେ ଏମିତି ମଧ୍ୟ ରଥଯାତ୍ରା କୁହାଯିବ ତାଙ୍କର ଇଷ୍ଟ ହିସାବରେ କାଠ ଗଣ୍ଡିର କେବଳ ପୂଜା, ଆଉ କିଛି ନାହିଁ। ଆଷାଢ଼ ମାସ କେ ଘୁଞ୍ଚା ରଥ, ରଥେ ବି ଯେ କଲେ ଜଗତନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୁତି ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋଡ଼ାଲ ଖାଇରେ। ମାନେ ଏଠି ମହାପ୍ରଭୁ କ'ଣ ଦେଖନ୍ତି ନା ଭକ୍ତର ଭାବକୁ ଦେଖନ୍ତି, ତେଣୁ ସେ ଭାବର ସହିତ ଆମେ ଯେତେବେଳେ ମହାପ୍ରଭୁ ଆମେ ଯାହାକୁ ଉପାସନା କରେ, କିନ୍ତୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଏଇଥିପାଇଁ ଆମମାନଙ୍କ ଭିତରେ ଯେଉଁ ଭିନ୍ନତା ଅଛି, ଆମମାନଙ୍କର ଯେଉଁ ରୁଚି ଅଛି, କିଛି ଲୋକ ଅଛନ୍ତି କିଏ ନୃସିଂହ ଉପାସକ, କିଛି ଲୋକ ଅଛନ୍ତି କିଏ ରାମଙ୍କ ଉପାସକ, କିଛି ଲୋକ ଅଛନ୍ତି ଶ୍ରୀକୃଷ୍ଣଙ୍କ ଉପାସକ, କିଛି ଲୋକ ଅଛନ୍ତି ରାଧାରାଣୀଙ୍କ ଉପାସକ, ଅର୍ଥାତ୍ ଇଏ ସମସ୍ତଙ୍କ ଉପାସକ ଯିଏ ଯେତେ ପ୍ରକାର ଥାଆନ୍ତୁ ନା କାହିଁକି, ଭାରତ ଯେହେତୁ ଗୋଟିଏ ଏଭଳି ମାନେ ଧର୍ମଭିତ୍ତିକ ସ୍ଥାନ, ଏଥିରେ ଓଡ଼ିଶା ଶ୍ରୀକ୍ଷେତ୍ର ଇଏ ସବୁଠାରୁ ଅଗ୍ରଗଣ୍ୟ, ତେଣୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ବିଭିନ୍ନ ସ୍ଥାନ ସବୁ ପ୍ରସ୍ତୁତି କରାଯାଇଛି।
କୁହାଯାଏ କଳ୍ପବଟ ମୂଳରେ ବଟ ଗଣେଶଙ୍କ ପାଖରେ ଜଗନ୍ନାଥ ଦାସ ବସିକି ଭାଗବତ ଲେଖିଲେ। ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଲେ। ଦାଣ୍ଡି ରାମାୟଣ ଲେଖିସାରିଲା ପରେ ପାଠ କଲେ କେଉଁଠି? ନା ପୁରାଣ ନୃସିଂହ ମନ୍ଦିର। କାରଣ ରାମାୟଣ ଭିତରେ ଯିଏ ସବୁଠୁ ସୁନ୍ଦର, ଯାହାର ନାମ ସୁନ୍ଦରକାଣ୍ଡ, ସେ ସୁନ୍ଦରକାଣ୍ଡରେ ତାଙ୍କ କଥା କହୁଥିବା ଲୋକ ଯିଏ ବାନ୍ଦର ହେଲେ ମଧ୍ୟ ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ ସୁନ୍ଦର, ଯିଏକି ପ୍ରଥମେ ନରହରିଙ୍କ ରୂପକୁ ସ୍ମରଣ କରି ଲଙ୍କାକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ନରହରିଙ୍କ କଥା। ପ୍ରହ୍ଲାଦ ପାଇଁ ତ ଆସିଛନ୍ତି ଭଗବାନ, ସମସ୍ତେ ଜାଣିଛନ୍ତି। ଏ ଦିନରେ ମରିବିନି, ରାତିରେ ମରିବିନି, ସେ କିଛି ବଡ଼ କଥା ନୁହେଁ। ଆଉ ସେ ନୃସିଂହ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି, କାରଣ ଜୀବର ଯେତେ ଈର୍ଷା ଅସୂୟା ଦ୍ୱେଷ କ୍ଲେଶ ଇଏ ସବୁକୁ, ଅହମତା ଜଡ଼ତା ଇଏ ସବୁକୁ ପରିହାର କରି ସେ କ'ଣ କରେ ନା, ନୃସିଂହଙ୍କ ପାଖରେ ଯେତେବେଳେ ବସିଯାଏ ବା ନୃସିଂହଙ୍କୁ ମୁଣ୍ଡିଆଟିଏ ମାରିଥାଏ, ସେତେବେଳେ ତା'ର କ'ଣ ହୁଏ ନା, ଏସବୁ ଆପେ ଆପେ ଚାଲିଯାଏ। ଯାହାଫଳରେ କି ଖାଲି ଚାଲିଯାଏ ନୁହଁ, ସେ ଆଉ ଥରେ ତା'ର ବଶବର୍ତ୍ତୀ ହେବାର କେବେ ମାନେ ପ୍ରଶ୍ନ ଉଠେ। ତେଣୁକରି ଏଠି ନୃସିଂହଙ୍କ ପୁରାଣ, ଯାହାକି ପୁରାଣ ନୃସିଂହ, ତେଣୁ ଭକ୍ତମାନେ ବିଚାର କଲେ, ତତ୍କାଳୀନ ସମୟରେ ବିଚାର କଲେ, ଏଇଠି ପୁରାଣଟି ଆରମ୍ଭ କଲେ ଆମକୁ ଶୁଣିବାକୁ ଭଲ ଲାଗିବ, ମହାପ୍ରଭୁ ଅଛନ୍ତି, ତେଣୁ ଏ ସ୍ଥାନଟି ମଧ୍ୟ ଉପଯୁକ୍ତ, ତେଣୁ ତାହା ହେଲା ପୁରାଣ ନୃସିଂହ ମନ୍ଦିର। ଅନ୍ୟ ଗୋଟିଏ କଥାରେ ଆପଣ ଦେଖିବେ, ଅଷ୍ଟାଦଶ ପୁରାଣ ଭିତରେ ବିଭିନ୍ନ ପ୍ରକାରର କଥା ଅଛି। ଆଶ୍ଚର୍ଯ୍ୟ ହେବେ ଆପଣ, ବିଶ୍ୱର ପ୍ରଥମ ସାହିତ୍ୟ ବେଦ ପରେ ଯଦି ରାମାୟଣ ଆସନ୍ତି, ତାହେଲେ ରାମାୟଣ ପୁରାଣରେ ଯାଉନାହାନ୍ତି, ସ୍ୱତନ୍ତ୍ର। ଆପଣ ଆଶ୍ଚର୍ଯ୍ୟ ହେବେ, ପୁଣି ରାମାୟଣ? ହଁ ଆଜ୍ଞା, ବିଶ୍ୱର ପ୍ରଥମ ମହାକାବ୍ୟ ଯେତେବେଳେ ମାନେ ଆପଣ ଦେଖିବେ, ମାନେ କିଏ ସେ ମହାକାବ୍ୟ ନା ରାମାୟଣ, ଦ୍ୱିତୀୟ ମହାକାବ୍ୟ ମହାଭାରତ, କିନ୍ତୁ ରାମାୟଣ, ରାମାୟଣ ଇଜ୍ ଦ ଆୱାର କ୍ଲାସିକାଲ ଲିଟରେଚର, ନିଚ୍ଛକ ଗ୍ରାମୀଣ କାହାଣୀ ରାମାୟଣ। ରାମାୟଣରୁ କ'ଣ ଶିଖିବା ନା କେମିତି ବଞ୍ଚିବା, ରାମାୟଣରୁ ଶିଖ, ସ୍ୱତନ୍ତ୍ର ଗ୍ରନ୍ଥ। ଦୁଇ ଦୁଇ ଜଣ ବଙ୍କ କଥା ଅଛି, ଜଣେ ବାଲ୍ମୀକି ଆଉ ଜଣେ ବ୍ୟାସ, ଏ ଦୁଇ ବର କଥା। ଆଜି ସେମିତି ଆପଣ ଦେଖିବେ ବର୍ତ୍ତମାନ ନବକଳେବରରେ ଦୁଇ ବର କଥା, ତିନି ବର କଥା, ବିଦ୍ୟାବତୀ ବିଶ୍ୱାବସୁ ବିଶ୍ୱକର୍ମା। ଆଜି ବର୍ତ୍ତମାନ ଆପଣ ଦେଖିଲେ ପ୍ରବେଶ କିଏ, ସେ ଜଣେ ବ୍ରାହ୍ମଣ ଜଣେ ଶୂଦ୍ର, ମାନେ ଯେଉଁ ସେବା ଅର୍ଥ ଏଠି ଦୈତାପତି ପ୍ରବେଶ, ଶ୍ରୀମନ୍ଦିର ଭିତରକୁ ଦୈତାପତି ପ୍ରବେଶ, ଦୈତାଙ୍କ ପ୍ରବେଶ। କିନ୍ତୁ ମହାପ୍ରଭୁ କେତେ ପ୍ରାଧାନ୍ୟ ଦେଇଛନ୍ତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସମସ୍ତ ଦାୟିତ୍ୱ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କର ମାନେ ଜ୍ଞାତି ଭାଇ ବୋଲି କୁହାଯାଏ। କାରଣ ଏତେ ବିଶ୍ୱାବସୁଙ୍କ ପାଖରୁ ଏ ଆସିଛି ଏ କଥା, ସେ ନିଜେ ହିଁ ପ୍ରଥମ ଆରାଧନା, ତେଣୁ ମହାପ୍ରଭୁ ତାଙ୍କୁ କେତେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ, ଆଉ ଯାହା ବି ଆପଣ ଦେଖିବେ ସେବାରେ ମଧ୍ୟ ଦୁଇଟି ବର କଥା ଦେଖିବେ, ଜଣେ ବିଦ୍ୟାପତି ବଂଶ ଆଉ ଜଣେ ବିଶ୍ୱାବସୁଙ୍କ ବଂଶଧର, ଅର୍ଥ ଦୈତା ଆଉ ପତି, ବିନା ଉପଚାରରେ ବିନା ଘଣ୍ଟି ଘଣ୍ଟାରେ ସ୍ନାନ ପରେ ପରେ ବିନା ଆଲୋକରେ କେବଳ ଖାଲି ଦୀପଟିଏ ଜଳୁଥିବ, ଇଏ ମହାପ୍ରଭୁଙ୍କର ନୀତି। ତେଣୁ ମହାପ୍ରଭୁଙ୍କର ଯେଉଁ 18 ପୁରାଣ କଥା ଆସେ, ଏଥିରେ ବିଭିନ୍ନ ପ୍ରକାର ପୁରାଣରେ ବିଭିନ୍ନ ପ୍ରକାର ମତ ଆସିଛି। 200 ପ୍ରକାର ରାମାୟଣ, ବ୍ୟାସଙ୍କର 18 ପୁରାଣ, ୟା ଭିତରେ ମଧ୍ୟ ପ୍ରଭେଦ। ଆପଣ ବଂଶାନୁଚରିତ ଦେଖିଲେ ବିଭିନ୍ନ ପ୍ରକାର ମାନେ ପ୍ରଭେଦ ପାଇବେ। କାରଣ କ'ଣ ନା, ଏସବୁ ଗୋଟିଏ କଳ୍ପର କଥା ନୁହେଁ, ଗୋଟିଏ କଳ୍ପର କଥା ନୁହେଁ। କାହିଁକି ନା, ମୁନିମାନେ ସବୁ କଳ୍ପ କଳ୍ପ ଧରି ତପସ୍ୟା କରିଥାନ୍ତି। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗୀ, ପାଇବାକୁ ଯାଦୁଲଭ। କଳ୍ପ କଳ୍ପ ଧରି ଯୋଗୀ ଋଷିମାନେ ଯାହା ପାଇବାକୁ ଦୁର୍ଲଭ ହୋଇଥାନ୍ତି, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଗୋପୀ ଗୋପାଳ ମାନେ କ'ଣ ତପସ୍ୟା କରିଥିଲେ
ନା ପୁରାଣ ଗୋଟେ ପଟେ, ଇତିହାସ ଗୋଟେ ପଟେ, ଗ୍ରନ୍ଥ ଗୋଟେ ପଟେ, ସବୁ ଗୋଟେ ପଟେ, କେବଳ ଭକ୍ତିଭାବରେ କୃଷ୍ଣ ହିଁ ଆମର। ଆଉ ଏତେ ତ ଆଉ କିଛି ଜାଣିନାହିଁ, ଆଉ କିଛି ଜଣା ନାହିଁ। କିନ୍ତୁ ତାଙ୍କୁ ସେଇଥିପାଇଁ ସନ୍ଥ କବୀର କହିଲେ, କବୀର କବୀର ମତ କହ ଯାଓ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ତେଣୁ ଗୋପୀ ପ୍ରେମର ଭାବ, ତେଣୁ ମହାପ୍ରଭୁ ଶ୍ରୀ ନୃସିଂହଙ୍କ ପାଖରେ, ଆମ ପାଖରେ ଅଠର ପୁରାଣର ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ, ସମାଧାନ ଭିତରେ ଆମ ପାଖରେ ତ ସମୟ ନାହିଁ। କେତେବେଳେ ଆସିବା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ଟିକେ ବେଢ଼ା ବୁଲିଯିବା, ପୁରାଣ ନୃସିଂହ ମନ୍ଦିରକୁ ଯିବା, ମୁଣ୍ଡିଆଟିଏ ମାରିବା, ସେଇଠି ଟିକେ ବସିବା, ଜୀବନ କାଳରେ ଅଷ୍ଟାଦଶ ପୁରାଣର ସେଇଠି ପ୍ରାପ୍ତି, ଫଳପ୍ରାପ୍ତି ଆମେ ପାଇପାରିବା। ମୁଣ୍ଡିଆଟିଏ ମାରି କହିବା, ପ୍ରଭୁ ମୋର ବର୍ତ୍ତମାନ ସ୍ମରଣ ଧୀରେ ଧୀରେ ସ୍ମରଣ ଶକ୍ତି ହ୍ରାସ ପାଇଯାଉଛି, ମନେ ରହୁନି ପ୍ରଭୁ, ମନେ ରଖିଲି, ଯାହା ପଢ଼ିବି ମନେ ରହୁ, ନ ପଢ଼ିକି ମୋର ମନେ ରହିବା କଥା ମୁଁ କେବେ କହିବିନି। ଆ କହିଲେ ସିଏ ପୁଣି ଆହୁରି ଅଲଗା କଥା ହେଇଯିବ। ପୁଣି ଦୂରାରୋଗ୍ୟରୁ ଉଦ୍ଧାର, ଆଉ ସେଠି ଦେଖିବା ଆମେ କାହାକୁ ନା ଶୁକ ଆଉ ପରୀକ୍ଷିତ, ଶୁକ ପରୀକ୍ଷିତ ଅଛନ୍ତି। ଆମେ ଆଗରୁ କହୁଥିଲେ କେମିତି ବଞ୍ଚିବା ରାମାୟଣରୁ ଶିଖ, କେମିତି ମରିବା ଭାଗବତରୁ ଶିଖ, ଜନ୍ମ ହେଲେ ଯିବ ଅବଶ୍ୟ ମରହି ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେ ଦିଏ ଜୀବନ ପାଏ କାଳେ କାଳେ ପୂଜା, ତେଣୁ ସିଏ ତ ନିଶ୍ଚିତ ଭାବରେ ପୂଜା ପାଇବ, ତେଣୁ କେବଳ ଭକ୍ତିରେ ଯଦି ମୁଣ୍ଡିଆଟି ମାରିବା ନିଶ୍ଚିତ ଭାବରେ ଆମେ ରୋଗ ଶୋକରୁ ଉଦ୍ଧାର ପାଇବା ଏବଂ ଆମେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୋଇପାରିବା, ପ୍ରାର୍ଥୀ ହୋଇପାରିବା। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, କିନ୍ତୁ ଆମେ କଥାକୁ ଏଇଠି ସାଙ୍ଗ କରିବା, ସାଙ୍ଗ କରିବା ସହିତ ଅଛନ୍ତି ଆମ ଗହଣରେ କିଏ, ସେ ନା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ମୁଖାରବିନ୍ଦରୁ ବଡ଼ ସୁନ୍ଦର ଭାବରେ କଥା ପ୍ରବାହକୁ ଆମେ ଶ୍ରବଣ କରିବା, କାରଣ ଜଗନ୍ନାଥଙ୍କ କଥା ଯାହା ଶୁଣିଲେ ଯଥା ହରଣ ହୁଏ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ଏ ହାଏ ହାଲରେ କିଛି ନାହିଁ, ପାଶ୍ଚାତ୍ୟକୁ ଛାଡ଼ି ଦିଅନ୍ତୁ, କୁହନ୍ତୁ ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।